କ'ଣ ସବୁ ଏଠି ବସିଛ? ହଁ କ'ଣ କରୁଛ? ମୁଁ ବସି ପଡ଼ିବି ଟିକେ, ହଁ ବସିବି, ହଁ ତଳେ ବସିବି, ତମେ ତଳେ ବସିଛ ମୁଁ ବି ତଳେ ବସିବି। ମାଉସୀ କେତେ ବର୍ଷ ହେଲା ତମକୁ? ଶହେ ବର୍ଷ ହେଲାଣି। ଭତ୍ତା ପାଉଛ? ଭତ୍ତା କେମିତି କର? ଭତ୍ତା କେମିତି କର? ତମେ ଆଣିବାକୁ ଯାଅ ନା ଆଣି ଦିଅନ୍ତି? ତମେ ଆଣିବାକୁ ଯାଅ। ହଁ ଆଖି ଦୁଶୁନି କାନକୁ ଶୁଭୁନି ଆଜ୍ଞା, ଆଉ କହିଲେ ତ ଅଫିସର କ'ଣ ଘରେ ଦେଇଯିବି ବୋଲିକିରି ଆସନ୍ତିନି। ଭତ୍ତା ତ ତମ ସରକାର ନିୟମ କରିଛି କି ଯେଉଁମାନେ ଚାଲି ବୁଲି ପାରୁନଥିବେ, 60 ବର୍ଷରୁ ଅଧିକ ଲୋକ ଚାଲି ବୁଲି ପାରିବେନି, ତାଙ୍କ ପାଖକୁ ଆଣିକି ପଇସା ଦେଇଯିବ? ନାଇଁ ଆମେ ଯିବୁ ଆଣିବୁ, ଆଣିବୁ ଯଦି ଆଣିବୁ, ନ ଆଣିବୁ ଯଦି ପିଲାଙ୍କୁ ଆମେ ପଠାଉ, ନ ଯାଇ ପାଇଲେ ଆପଣ କି ମୋ ପିଲା ଯାଉଛି ପଇସାଟେ ଦେଇଦେବ, ସେ ଦିଅନ୍ତି ପିଲା ଆଣିକିରି ମୋତେ ଦିଅନ୍ତି। କରିଛ ଏଗୁଡ଼ା କ'ଣ? ଏଇଟା ଚିତା ଖେଳୁଡ଼ି ଚିତା କୁଟୁଥିଲେ, ସେତେବେଳେ ଚିତା କୁଟୁଥିଲେ, ଛୁଞ୍ଚିରେ ଚିତା କୁଟୁଥିଲେ, ଆମେ ଶ୍ରଦ୍ଧା କରିକିରି କୁଟେଇଥିଲୁ। ମୁଁ କରିବି, କର, ଆପଣ କରନ୍ତୁ। ମୁଁ କରିବି, କେଉଁଠି କରିବି? କେଉଁଠି କରିବ? ଖେଳୁଡ଼ି ଆଇଲେ କରିବ ନା ଆଉ ଆଉ ଇଏ କ'ଣ ଗାଁ ବେଲା କରିଦେବେ? ଏ ଫନି ବାତ୍ୟା, ଏଡ଼େ ବଡ଼ ବାତ୍ୟା ଗଲା, ସରକାର କହିଥିଲେ କି ପଇସା ପତ୍ର ଯାହାର ସବୁ କିଛି ମିଳିବ, ସବୁ ମିଳିଛି? ହଁ ମୁଣ୍ଡ ପିଛା ମିଳିବ, 400-500 ଏମିତିକା ସବୁ କହନ୍ତି, ଆଉ ହେଲେ ଦେଖିଲା ବେଳକୁ କିଛି ଦେଖି। ବାତ୍ୟା ହେଲା ପରେ ଲୋକ ଦେଖିକି ଯାଇଥିଲେ, ଅଫିସର ଆସିଥିଲେ, ଆସି ଦେଖିକି ଯାଇଥିଲେ କ'ଣ କ'ଣ ଇଏ ଭାଙ୍ଗିନି, ତିତିଲି ବାତ୍ୟାରେ ଭାଙ୍ଗିଛି, ଇତିରେ ଭାଙ୍ଗିଛି, ଏମିତିକା ସବୁ ତମେ କାହିଁ ଫଟୋ ଉଠେଇକି ରଖିଲା? ଆମକୁ ଫଟୋର ଆଡ଼ଭାଇସ୍ ଦେବ ଆମକୁ ସବୁ, କାହିଁ ଫଟୋ ଉଠେଇକି ରହିଲା? ତମର ଭାଙ୍ଗିଛି କି ତମେ ନିଜେ ଭାଙ୍ଗିଛ, ଏମିତିକା ସବୁ କହିବ। ବାତ୍ୟା ସମୟରେ କେଉଁଠୁ ଫଟୋ ଉଠେଇବ କିଏ ଜାଣି? ସେ କଥା ସେମାନେ ଜାଣିଥିବେ, ଆମେ ତ ଗରିବ ଲୋକ, ଆମର ଫଟୋ ଉଠା ମୋବାଇଲ କେଉଁଠୁ ଆସିଲା, କ'ଣ ଉଠିଲା, ଆମେ ଫଟୋ ଉଠେଇକି ରଖିବୁ ତାଙ୍କ ପାଖକୁ ସବୁ ଛାଡ଼ିବୁ? ମୋ ଶାଶୁ ଏବେ ପଡ଼ିଛି, ସେ ତ ସୁଜରେ ପଡ଼ିଛି, ହେଲେ ତାଙ୍କର ଭର୍ତ୍ତା ନାହିଁ ନା କିଛି ନାହିଁ, ସରକାର କିଛି ସୁବିଧା ତାର କରୁନାହାନ୍ତି। ଆମେ ପିଲା ଛୁଆଙ୍କ ପାଠପଢ଼ା ସୁବିଧା ଦେଖିବୁ ନା ନିଜ ପେଟ ପୋଷିବୁ ନା ଶାଶୁ ଶ୍ୱଶୁରଙ୍କର ତାଙ୍କ ମେଡିସିନ ପତ୍ର ଦେବୁ, କେଉଁଥିରେ କ'ଣ ଦେବୁ? ହସ୍ପିଟାଲ ତ ଅଛି ସରକାରୀ ସହାୟତା, ହସ୍ପିଟାଲ ଦେଲେ ପଇସା ଦେଲେ ହବ ନା ନାହିଁ? ସରକାରୀ ହସ୍ପିଟାଲ ହସ୍ପିଟାଲ ହଁ ଅଛି, ତାଙ୍କୁ ଯଦି କିଛିଟା ସରକାର ସୁବିଧା ଦିଅନ୍ତେ ବୁଢା ବୁଢ଼ୀ ମାନଙ୍କୁ। ସ୍ୱାସ୍ଥ୍ୟ କାର୍ଡ ବା ଅଛି? ସ୍ୱାସ୍ଥ୍ୟ କାର୍ଡ ଏବେ ହଉଛି ନା ଆଉ କଣ ମିଳୁଛି? ସ୍ୱାସ୍ଥ୍ୟ କାର୍ଡ ନାହିଁ ବି ନାହିଁ। ତମେ ପାଇଛ ନା ଏବେ ଗୋଟେ କି କାର୍ଡ? ମୁଁ ଅବଶ୍ୟ ଦେଖିନି ସେ କାର୍ଡ, ଆମେ ଦେଖେଇନୁ ସ୍ୱାସ୍ଥ୍ୟ କାର୍ଡ କାହିଁ? ଏ ଯୋଉ ପୂର୍ବରୁ ମିଳିଥିଲା ନା ନା ଆମକୁ ମିଳିନି, ପୂର୍ବରୁ ମିଳିନି। କେମିତି ଜୀବନ କାଟୁଛ ତମେ, କଥା କହିଲା ବେଳେ କାନ୍ଦି ପକଉଛ, ସେଇ ଅସୁବିଧାରେ ଯାହା ଫେରେ କେମିତି? ମାଉସୀ ତମେ ଦେଖୁନ ଗୋଟେ ଭାଉଜ କାନ୍ଦି ପକଉଛନ୍ତି ତାଙ୍କ ଦୁଃଖ କହିଲା ବେଳକୁ, କଣ ଦୁଃଖ କଥା ଆଉ ପଚାରନି ଆଜ୍ଞା, କ୍ରୋଧ ସମାଳି ହଉନି ବା, ସେ ଦୁଃଖ ଶୁଣିଲେ କ୍ରୋଧ ସମାଳି ହବନି, ଦୁଃଖରେ ତ ପଡ଼ିଛୁ ପଡ଼ିଛୁ ଆଉ, ଆଉ ଭୋଟ ଦେବୁ କାହିଁକି, କାଢ଼େ ଦେବୁ କାହିଁକି, ଚାଳ ଘଣ୍ଟା ମୂଳ ତ ମିଳିଲାନି, ମୁଁ ବୈଗ୍ରସ୍ତ ମରିଗଲା, ସାର୍ଙ୍କୁ ଜଳେଇଲି ଆଜ୍ଞା। ମୋତେ ଆଜିକାଲି ପିଲାଙ୍କ କଥା ଜାଣିଛ ନା ନାହିଁ? ଆପଣ ତ ଦେଖୁଥିବେ ପିଲାଙ୍କ କଥା, ସାର୍ ମୋତେ ଗୋଟେ ଚାଉଳ ମିଳିବନି ନା ନା। ଏମାନଙ୍କ ଦୁଃଖ କଷ୍ଟ ଲୁହ ଏସବୁକୁ ଦେଖିକି ମୁଁ ବି ଆଉ କିଛି ପ୍ରକାଶ କରିପାରୁନି, ଆଉ ମୁଁ ବି ଏମାନଙ୍କ ଭଳି ଆଶା ବାନ୍ଧିକି ବସିଛି, ସରକାର ହୁଏତ ୟାକୁ ଦେଖିବେ ଆଉ ଏମାନଙ୍କ ପାଖରେ ପହଞ୍ଚି ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଯାହା ବି ରହିଛି ଏସବୁକୁ ଯଥାଶୀଘ୍ର ପୂରଣ କରିବେ।